ଅସୁବିଧା ଥିଲା କୋଉଠି? ଅସୁବିଧା ହେଉଛି ସେ ଜାଣିପାରିଲେ, ଯୋଦ୍ଧା ଜାଣେ ପ୍ରତିପକ୍ଷର ଦୁର୍ବଳ ଜାଗା କୋଉଠି। କୃଷ୍ଣ ହିଁ ଜାଣିଥିଲେ ଦୁର୍ଯ୍ୟୋଧନର ବାମ ଜାନୁରେ ଦୁର୍ବଳ ଜାଗା ଅଛି, ମାର ସେଇଠି ସେମାନେ ପର୍ଯ୍ୟନ୍ତ ମରିବ। ଠିକ ସେମିତି ଆଣ୍ଟିଅସର ଦୁର୍ବଳ ଜାଗାକୁ ସେ ଦେଖିଥିଲେ ଯେ ଯେ ପର୍ଯ୍ୟନ୍ତ ଆଣ୍ଟିଅସର ଭୂମି ସହିତ ସମ୍ପର୍କ ରହୁଛି ସେ ପର୍ଯ୍ୟନ୍ତ ସେ ଅଜେୟ, ପରାସ୍ତ ହଉନି। ସେଥିପାଇଁ ତାକୁ ସେ ଭୂମିରୁ ଉଠେଇକି ଆକାଶରେ ମାରିଲେ, ମଧ୍ୟ ଆକାଶରେ ମାରିଲେ। କହିବାର ତାତ୍ପର୍ଯ୍ୟ କଣ ଥିଲା? ଛୋଟିଆ ଗପ। କାରଣ ହଉଛି ଆଣ୍ଟିଅସ ହେଉଛନ୍ତି ଧରିତ୍ରୀ ମାତାଙ୍କର ସନ୍ତାନ ଥିଲେ, ଆଶୀର୍ବାଦ ମିଳୁଥିଲା ମାଟିରୁ। ଯେ ପର୍ଯ୍ୟନ୍ତ ମାଟି ସହିତ ସେ ସଂଶ୍ଳିଷ୍ଟ ରହିବେ ସେ ପର୍ଯ୍ୟନ୍ତ ସେ ଅପରାଜୟ ରହିବେ। ମାଟି ହେଉଛି ତାଙ୍କର ଶକ୍ତିର ଆଧାର ଉତ୍ସ। ଆମେ ଆଜି ଏଇ କକ୍ଷରେ ବସିଛେ, ଆମ ଚାରିପାଖରେ ଆମ ଭିତରେ ସେଇ ଭୂମିରୁ ଉଠି ଯାଇଥିବା ଆଣ୍ଟିଅସ ଉଜ୍ଜୀବିତ ହେଇଯାଇନି ତ? ଆମେ ସମସ୍ତେ ଗୋଟେ ଗୋଟେ ସେ ମାଟିରୁ ବିଚ୍ଛିନ୍ନ, ସେ ସଂସ୍କୃତିରୁ ପଳାୟନ କରିଥିବା ବା ପରମ୍ପରା ଠାରୁ ଦୂରେଇ ଯାଇଥିବା ସେ ଆଣ୍ଟିଅସ ନୁହେଁ ତ? ଯଦି ଆମେ ସେଇଆ, ତାହେଲେ ଭିଡ଼ ଭିତରେ ଅଚିହ୍ନା ମୁହଁ ହେବା ସ୍ୱାଭାବିକ। ମହେନ୍ଦ୍ର ସାର୍ କହୁଥିଲେ ଘର ଅଛି, ଦ୍ୱାର ଅଛି, ଟଙ୍କା ଅଛି, ପଇସା ଅଛି, ସବୁ ଅଛି, ପୁଣି ଏକଲା କାହିଁକି? କାହିଁକି ସେ ଅପରାହ୍ନର ଅବଶୋଷକୁ ସାଉଁଟି ବସିଛି? ତେବେ ତାର ଲକ୍ଷ୍ୟ ଥିଲା ତ ଧନ, ଲକ୍ଷ୍ୟ ଥିଲା ତ ପ୍ରତିପତ୍ତି, ଲକ୍ଷ୍ୟ ଥିଲା ତ ସଫଳତା, ପାଇଛି ସବୁ, କିନ୍ତୁ ହାରିଛି କେମିତି? ଜୟ ଜୟକାର କରିପାରୁନି କାହିଁ ଜୀବନର? ତେବେ ଆମକୁ ବୁଝିବାକୁ ହେବ ରାସ୍ତାରେ କୋଉଠି ନା କୋଉଠି ଆମେ ଭୁଲ କରି ବସିଛୁ। ଯିବା ରାସ୍ତା ଯାହା ଥିଲା ଆମେ ରାସ୍ତା ଭୁଲ କରିଛୁ, ତଥାପି ତ ମଣିଷ ଆମେ, ବିଶ୍ୱାସ ଛାଡ଼ିବାର ନାହିଁ। ଗଙ୍ଗାଧର କହୁଥିଲେ ସରିତ ମରିତ ନପାରେ ତାର ହୃଦୟ ଭାର, ହୃଦୟ ପ୍ରସରି ରଖଇ ହୋଇ ହ୍ରଦ ଆକାର। ସରିତ କେବେ ମରିବନି, ସେ ଭୁଲିବନି ତାର ଲକ୍ଷ୍ୟସ୍ଥଳ। ଆସୁ ପଛେ ପ୍ରତିବନ୍ଧକ, ପାହାଡ଼ ପର୍ବତର ଉଚ୍ଚା ଉଚ୍ଚା ସମସ୍ୟା, ଯଦି ସମସ୍ୟା ଆସିବ ସେ ହ୍ରଦ ହେଇଯିବ, ପ୍ରସାରିତ ହେଇଯିବ, ଦୁଃଖ କରିବ, ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବ। ତେବେ ଏ ଭାରତୀୟ ସମାଜ, ଭାରତୀୟ ସଂସ୍କୃତିକୁ ଆପଣେଇଥିବା, ଆମେ ଭାବୁଥିବା ଆମେ ସାରା ବିଶ୍ୱର ଉନ୍ନତ ସଂସ୍କୃତିର ମଣିଷ, ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ଯେତେ ସଭ୍ୟତା ଆସିଛି ସବୁ ଅସ୍ତମିତ ହେଇଯାଇଛି। ଯେତେ ସଂସ୍କୃତି ଆସି ପରିବର୍ତ୍ତନ ହେଇଛି, ଋତୁ ପରିବର୍ତ୍ତନ ସହିତ, କାଳ ପରିବର୍ତ୍ତନ ସହିତ, ଆମେ କିନ୍ତୁ ଅଜେୟ ଅଛୁ। ସେଇ ବାସନା ଆମ ଭିତରେ ଅଛି, ବହୁତ ଅଛି ନା? ସହରର ଚାକଚକ୍ୟ ଭିତରେ ରହିଲେ ବି ଗାଁର ମମତାକୁ ଆମେ ଛାଡ଼ି ପାରିଛେ କି? ମାର ସ୍ନେହକୁ ଆମେ ଭୁଲି ପାରିଛେ କି? ସେଇ ଓଡ଼ିଆମୀର ସେଇ ଉତ୍କଳତାର ଯୋଉ ମିଠାପଣ ଆମେ ତାକୁ ଛାଡ଼ି, ଯଦି ଛାଡ଼ିଥିବା ତାହେଲେ ଆଣ୍ଟିଅସ, ସେଇ ଭୟ ଆମକୁ ଘାରୁଛି। ପରାସ୍ତ କରିବା ପାଇଁ ଅନେକ ଅଛନ୍ତି ଆମ ଚାରିପାଖରେ ଅଛନ୍ତି, ହରକୁଲେସ୍, ଅନେକ ହରକୁଲେସ୍। ତେଣୁ ଏ ଭାଗବତ ମଧ୍ୟ ଯେମିତି କୃଷ୍ଣ ଅନ୍ଧାର ଏବଂ ଜେଲଖାନାରେ ଜନ୍ମିଥିଲେ, ଭାଗବତ ମଧ୍ୟ ଏ ଉତ୍କଳୀୟ ଆକାଶ ଯେତେବେଳେ ଅନ୍ଧକାରମୟ ଥିଲା, ଦିଶାହୀନ ଥିଲା, ବିଶ୍ୱାସ ହେଇନଥିଲା, ସେତେବେଳେ ଏହାର ଅନ୍ଧାର କୁ ମିଞ୍ଜି ମିଞ୍ଜି ଆଲୁଅ ଭିତରେ ଲେଖା ହେଇଥିଲା। ତାକୁ ଏ ଓଡ଼ିଆ ଧରି ରଖିଲେ। ବାହୁରେ ବଳ ନଥିଲା, ଖଣ୍ଡାରେ ଧାର ନଥିଲା, ବିଶ୍ୱାସ ରହିଥିଲା, କିନ୍ତୁ ବିଶ୍ୱାସ ଦେଇଛି କିଏ? ଭାଗବତ। ସୁଦୀର୍ଘ 500 ବର୍ଷ ଧରି ଆମ ହୃଦୟକୁ ଜୟ କରିଛି। ଆମ ହୃଦୟ ଗୋଟେ ବେଦୀ ସାଜିଛି, ତାକୁ ଆମେ ଭଗବାନ କରିଛେ। କୋଉ ଜଗତରେ ଅଛି ପୁସ୍ତକ ଭଗବାନ ବୋଲି? କିନ୍ତୁ ଆମେ କରିଛେ। ହୁଏତ ହୁଏତ ଗୁରୁ ମନ୍ତ୍ର ଆମେ ଭୁଲି ଯାଇଛେ। କୋଉଠି ନା କୋଉଠି ଆମେ ବାହ୍ୟ ଉପଚାର ଭିତରେ, ବାହ୍ୟାଡମ୍ବର ଭିତରେ ସଜେଇ ରଖିଛେ, ପୋତି ପକେଇଛେ ତାକୁ ଚନ୍ଦନ ସାଲୁକନା ଚନ୍ଦନ ଛିଟା ଭିତରେ କେତେ ଉଇ ଖାଇଛି କ୍ଷୟ ଠିକଣା ନାହିଁ। ତଥାପି ଆମେ ଦିଶାହୀନ ହେଇନେ, ଆମେ ପୁଣି ଜାଗ୍ରତ ହେବାକୁ ଚାହୁଁଛେ। ଉତ୍ତିଷ୍ଠତ ଜାଗ୍ରତ, ଉଠ, ପୁଣି ଜାଗ, ପୁଣି ଫେରି ଆସ ମାଟି କୋଳକୁ। ଫେରିବାକୁ ପଡ଼ିବ ଯଦି ଦିଶାହୀନ ହେଇଥିବା। ଦୁନିଆରେ ଦୁଇଟି ବିଶେଷ ବାଦ ଚାଲେ, ଗୋଟିଏ ଭାବବାଦ, ଗୋଟେ ବସ୍ତୁବାଦ। ଉଭୟ ବାଦ ଆପଣମାନେ ଭାବୁଥିବେ ବସ୍ତୁବାଦ କଥା ବୋଧେ ପାଶ୍ଚାତ୍ୟରୁ ଆସିଛି, ମୋଟେ ଭାବବାଦ ଆମେ ସମସ୍ତେ ଜାଣିଛେ। ଭାବବାଦୀ ଆମେ ସବୁ ଭାବବାଦୀ, ବିଶ୍ୱାସ ମିଳିବେ ହେତୁ ତର୍କ ବହୁତ ବୋଲି ଆମେ ଶୁଣୁଛେ। ହରିଙ୍କୁ ଖୋଜୁଛେ ବିଶ୍ୱାସରେ, ପଥର ଭିତରେ ବି ଜୀବନ ଆମେ ଦେଇଛେ। ନଦୀକୁ ମା ବୋଲି କହିଛେ, ସୂର୍ଯ୍ୟକୁ ପ୍ରଣାମ କରିଛେ, ଅଦୃଶ୍ୟ ପବନକୁ ଆମେ ଭଗବାନ ବୋଲି ସ୍ଥାନିତ କରିଛେ। କେମିତି? ଏହା ପୂର୍ବରୁ ମଧ୍ୟ ଆମର ସାଂଖ୍ୟ ଯୋଗରେ କପିଳ ମୁନି ମଧ୍ୟ ଦର୍ଶାଇଛନ୍ତି। ସାଂଖ୍ୟ ଯୋଗରେ, ସାଂଖ୍ୟ ଦର୍ଶନରେ କପିଳ ମୁନି ଭଗବାନଙ୍କୁ ଗ୍ରହଣ କରିନାହାନ୍ତି, ଭଗବାନଙ୍କର ସତ୍ତା କିଛି ଗ୍ରହଣ କରିନାହାନ୍ତି। ଯେମିତି ପାଶ୍ଚାତ୍ୟବାଦୀ ମାନେ ଅଛନ୍ତି, ସେ କହିଛନ୍ତି ପୁରୁଷ ଆଉ ପ୍ରକୃତିର ମିଳନରେ ଭଗବାନ ଭଗବାନ କେହି ନାହାନ୍ତି। ଆପଣମାନଙ୍କୁ ଲାଗୁନି ଭଗବାନଙ୍କୁ ବିଶ୍ୱାସ ନ କରୁଥିବା ବ୍ୟକ୍ତିଙ୍କୁ ଆମେ ଗ୍ରହଣ କରୁଛେ କେମିତି? ତ ଇଏ ତ ନାସ୍ତିକ। ଆମର କନସେପ୍ଟ ଏତେ ଭୁଲ ଅଛି, ଭଗବାନଙ୍କୁ ଯିଏ ନ ମାନେ ତାକୁ ଆମେ ନାସ୍ତିକ ବୋଲି କହିଦିଏ, ଏଟା ଭୁଲ। ଆମର ଯେତେ ବ୍ୟାଖ୍ୟାନ ହେଇଛି, ଯେତେ ଦର୍ଶନ ଅଛି, ଭଗବାନ ମୂଳ ନୁହନ୍ତି, ମୋକ୍ଷ ମୂଳ। ମୋକ୍ଷ ମୂଳ। ଭଗବାନଙ୍କୁ ଆମେ ଖୋଜିନେ, ଖୋଜିଛେ ଆଲୋକକୁ, ଖୋଜିଛେ ସତ୍ୟକୁ, ଖୋଜିଛେ ମୁକ୍ତି। ଈଶ୍ୱରକୁ ଖୋଜିନେ କେବେ? କୌଣସି ଦର୍ଶନ ଆମକୁ କହିନି ଆମେ ଈଶ୍ୱର ଖୋଜ। ଏଠି ଦୀପ ଯେତେବେଳେ ଜଳା ହଉଥିଲା ସେତେବେଳେ ଆମର ମନ୍ତ୍ର ନିରୁପମା ମ୍ୟାଡ଼ାମ କହୁଥିଲେ, ସେ ମନ୍ତ୍ର ଭିତରେ ତିନୋଟି ସତ୍ତାକୁ ଆମେ ଦେଖିପାରିବୁ। ଆତ୍ମଜ୍ୟୋତି, ପରମ ଜ୍ୟୋତି, ଆଉ ପରମ ଜ୍ୟୋତି ନିଜେ ଦେଖେଇଛି ଗୁରୁ ଜ୍ୟୋତି। ଏଇ ତିନିଟା ଜାଗର ପରିପ୍ରକାଶ ହଉ, ବ୍ୟାପକତା ବଢୁ, ପ୍ରଚାର ପ୍ରସାର ହଉ, ତାର ପୂଜନ ଉପଚାର ହଉ, ସେଇ କଥା ହିଁ ଭାଗବତ ମଧ୍ୟ କହିଛି। ଭାଗବତ ବର୍ତ୍ତମାନ ପାଇଁ